ସାର୍ ଜୟ ଜଗନ୍ନାଥ। ଏକ୍ସାଇଟେଡ଼ ତ ବହୁତ ଥିଲି, ଏବେ ବି ଅଛି। ବାକି ବର୍ଷା ହେବାଟାକୁ ଶୁଭ ମାନିବି କି କ'ଣ ମୁଁ ଜାଣିନି, କିନ୍ତୁ ବହୁତ ଜୋରସେ ବର୍ଷା ହେଲାଣି, ଏବେ ବି ହେଉଛି। ବଟ୍ ଆମର ଯେତେ ବି ଟେକ୍ନିସିଆନ୍ ଟିମ୍, ଆମର ଫିଲ୍ମର ଯେତିକି ଆର୍ଟିଷ୍ଟ ଆଉ ଫ୍ୟାମିଲି ମେମ୍ବର୍ସ ଫ୍ରେଣ୍ଡସ୍ ସମସ୍ତେ ଆସିକି ତାଙ୍କର ପହଞ୍ଚି ଯାଇଛନ୍ତି ଇନ୍ ଟାଇମ୍। କସ୍ତୁରୀ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ୱୁମେନ୍ ଓରିଏଣ୍ଟେଡ଼୍ ପ୍ରୋଜେକ୍ଟ, ଯେଉଁଟାର ଷ୍ଟୋରୀ ଶୁଣିକି ମୁଁ ଫାର୍ଷ୍ଟ ବହୁତ ଇମ୍ପ୍ରେସ୍ ହେଇଯାଇଥିଲି। କିଏ ଷ୍ଟାର୍ କାଷ୍ଟ କ'ଣ ସେଇଟା ମୁଁ ପଛରେ ପଚାରିଥିଲି, କିନ୍ତୁ ଯେତେବେଳେ ଷ୍ଟୋରୀ ଶୁଣିଥିଲି ମୁଁ ବହୁତ ଖୁସି ହେଇଯାଇଥିଲି ଆଉ ଏଇ କ୍ୟାରେକ୍ଟରଟା ବାଛିଥିଲି। ଥ୍ୟାଙ୍କସ୍ କହିବି ସଂଗ୍ରାମ ମହାନ୍ତି ଜୀ ଆମର ଡିରେକ୍ଟର, ଆଉ ଟିଲୁ ଦାଦା ଗୋପାଳ କୃଷ୍ଣ ସାହୁ ଯିଏକି ଆମର ଡିଓପି, ଯେଉଁ ଦୁଇ ଜଣ ମୋତେ ଚୁଜ୍ କରିଛନ୍ତି, ଆଉ ଟୋଟାଲ୍ ଟିମ୍ ମୋତେ ବହୁତ ସପୋର୍ଟ କରିଛନ୍ତି। ବହୁତ କ୍ୟାରେକ୍ଟରର ବହୁତ ବଡ଼ ଭୂମିକା ରହିଛି ଏ ଫିଲ୍ମରେ। ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି କୌଣସି ସିନ୍ ନାହିଁ ଯେଉଁଥିରେ କି ମୋର କିଛି ସେମିତି ଡାଇଲଗ୍, ମୋର ସେମିତି କିଛି ଗୋଟେ ସିନ୍ ନାହିଁ। ବହୁତ ଭଲ ଲାଗିବ, ସେତିକି ଟଚି ଫିଲ୍ ହେବ ଆପଣମାନଙ୍କୁ ଦେଖିଲେ।